2020 ଯେତେବେଳେ ତୋଷାଳି ମେଳା ହେଲା ସେଇଠିକି ଯିବାକୁ କହିଥିଲେ ଷ୍ଟେଟ୍ ଆୱାର୍ଡ ସାଙ୍ଗରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯିବ। ମୁଁ ସେଠି ଗଲା ବେଳକୁ କେହି ନଥିଲେ, ଆମର ଯିଏ ଶାସନ ସଚିବ ଏବଂ ତାଙ୍କର ପାରିପାର୍ଶ୍ୱିକ ସମସ୍ତେ ଥିଲେ। ତା ଭିତରୁ ଦୁଇ ଜଣ ଆସି ମୋତେ କହିଲେ ଯେ ତୁମକୁ ଆୱାର୍ଡ ଦିଆଯିବ ନାହିଁ। ଦୁଇ ଟୋପା ଲୁହ ଗଡ଼ିଗଲା ଆଖିରୁ, କାହାକୁ କିଛି କହିଲିନି, ଘରକୁ ଫେରି ଆସିଲି। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ କରିଡର ତିଆରି ହେଉଛି, ଆମେ ଆପଣଙ୍କ କଳା ଦେଖିପାରିଲୁନି? ଆମେ ଓଡ଼ିଶାର ଏତେ ଗୁଣୀ ବିଭବରଶାଳୀ ପଣ୍ଡିତ ଲୋକ ଥାଉ ଥାଉ ଟାଟା କନସଲଟାନ୍ସିକି କାହିଁକି ଦିଆଗଲା? ତେଣୁ ମୋତେ ଯଦି ଅଯୋଗ୍ୟ ବୋଲି ସେମାନେ ବିଚାର କଲେ ସେଇଟା ଈଶ୍ୱର ବି ଭାବିବେ। ଏଥର ଆମନା ସାମ୍ନାରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ। ଦେଖନ୍ତୁ ଆମନା ସାମ୍ନା ଆଜି ସନ୍ଧ୍ୟା 7:30।